ହାଏ ଫ୍ରେଣ୍ଡସ୍, ଆଜି ଜାଣିବା ଆମେ ଗୋଟେ ରାଜୁଆ ମଦୁଆର କାହାଣୀ ଯେ ରାଜୁଆ ମଦୁଆର ଜୀବନରେ ସବୁକିଛି ସିଏ କେମିତି ହରେଇଥିଲା ଆଉ କେମିତି ରିଟର୍ଣ୍ଣ ପାଇଲା। ରାଜୁଆ ମଦୁଆ କହିଲେ ଚାରିଖଣ୍ଡ ଗାଁରେ ନାମ ଡାକ ହେଇଥାଏ। ରାଜୁଆ ମଦୁଆ ବି ଦିନେ ବହୁତ ବଡ଼ ଧନୀ ବ୍ୟକ୍ତି ଥିଲା, ଯିଏ ମଦ ପିଇ ନିଜ ଫ୍ୟାକ୍ଟ୍ରି କି ବାର୍ରେ ବନ୍ଧା ରଖିଦେଇଥିଲା। ଆଉ ଇଏ ରେକର୍ଡ଼ ସାରା ସାତଖଣ୍ଡ ଗାଁ ଜାଣିଛନ୍ତି ଯେ ଇଏ କେତେ ବଡ଼ ମଦୁଆ ହେଇଥିବ। ହେଲେ ଆଜି ରାଜୁଆ ଜୀବନରେ ଟ୍ରାଜେଡି ଅଛି। ଆଉ ଟ୍ରାଜେଡି କ'ଣ ପାଇଁ? କାରଣ ରାଜୁଆର ଝିଅ ଆଜି 20 ବର୍ଷରେ ପହଞ୍ଚି ସାରିଲାଣି ଆଉ ରାଜୁଆ ବର୍ତ୍ତମାନ ନିଜ ଝିଅର ବାହା କରିବା ପାଇଁ ଚାହୁଁଛି। ଆଉ ରାଜୁଆ ମଦୁଆ ବର୍ତ୍ତମାନ ବନ୍ଧୁ କୁଣିଆ ସବୁଆଡ଼େ ବୁଲି ବୁଲି ଟଙ୍କା ଯୋଗାଡ଼ କରିବା ବ୍ୟସ୍ତ ଅଛି ଯେ କେମିତି ନିଜର ଝିଅର ବାହାଘରଟି କରିପାରିବ। ଆଉ ଏଇ ପରିସ୍ଥିତିରେ ରାଜୁଆ ବର୍ତ୍ତମାନ ସହରକୁ ଆସିଛି କିଛି ସାଙ୍ଗମାନଙ୍କଠୁ ପଇସା ଉଧାର ମାଗିବା ପାଇଁ। ହେଲେ କୌଣସି ସାଙ୍ଗ ତାକୁ ପଚାରୁନାହାନ୍ତି। ଦିନ ତମାମ ବନ୍ଧୁ କୁଣିଆ ଘରେ ବୁଲି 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 ହତାଶ ଅବସ୍ଥାରେ ରାଜୁଆ ଗୋଟେ ଗଛ ମୂଳରେ ବସିଥିଲା। ଆଉ ନଜର ପଡ଼ିଲା ତାର ଗୋଟେ ଲମ୍ବା ଲାଇନ୍ ଲାଗିଛି। ଆଉ ଲମ୍ବା ଲାଇନ୍ କ'ଣ ପାଇଁ ଲାଗିଛି, ପଚାରି ବୁଝିବାରୁ ଜଣାପଡ଼ିଲା ଯେ ଏଠି ଜଣେ ଧନୀ ବ୍ୟକ୍ତି ଅଛନ୍ତି, ଯିଏ ଗରିବ ଲୋକମାନଙ୍କୁ ଖାଇବାକୁ ଫ୍ରିରେ ଦେଉଛନ୍ତି। ରାଜୁଆ ବୁଝିଲା ଯେ ଭାଇ, ମସ୍ତ ବାସ୍ନା ହେଉଛି ଏଠି, ଏଠି ଗୋଟେ ଭୋଜନଟେ କରିଦେଇକି ପଳେଇବା, ଗୋଟେ ବାଟି ଦେଇକି ପଳେଇବା, ମସ୍ତ ଦାନାଟେ। ତ ରାଜୁଆ ସେଠି ଗଲା, ବସିଲା ଚକାମଟି ପକେଇକି ସମସ୍ତଙ୍କ ଲାଇନ୍ରେ ଆଉ ସେଠି ଖାଇବାକୁ ବସିଲା। ଧନୀ ବ୍ୟକ୍ତି ଜଣକ ସିଆଡ଼ୁ ବାଢ଼ି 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 ଆସୁଛନ୍ତି। ହଠାତ୍ ନଜର ଯେତେବେଳେ ରାଜୁଆ ଉପରେ ପଡ଼ିଲା, ଧନୀ ବ୍ୟକ୍ତି ଜଣକ ଚମକି ପଡ଼ିଲା। କହିଲେ, "ଆଜ୍ଞା, ଆପଣ ଆଜି ଏମିତି ଅବସ୍ଥାରେ?" ତ ରାଜୁଆକୁ ସେ ସାଙ୍ଗେ ସାଙ୍ଗେ ଉଠି ତା ଘର ଭିତରକୁ ନେଲା। ରାଜୁଆ ଏସବୁ କିଛି ବୁଝିପାରୁନଥାଏ। ଆଉ ସେ ଧନୀ ବ୍ୟକ୍ତି ଜଣକ କହିଲେ, "ଆଜ୍ଞା, କ'ଣ ହେଇଛି? ପରିସ୍ଥିତି କ'ଣ? ଆଉ ଯେ ଏମିତି କେମିତି ପରିସ୍ଥିତି ଏତେ ଜଟିଳ କେମିତି ହେଇଗଲା?" ସେଇଠୁ ରାଜୁଆ ତା ନିଜ କାହାଣୀ କହିଲା ଆଉ କହିଲା ଯେ ମୁଁ ବି 20 ବର୍ଷ ପୂର୍ବରୁ ଏମିତି ଧନୀ ଥିଲି, ଇଏ ଥିଲି, ସିଏ ଥିଲି, ପୁରା ଏକ୍ସ, ୱାଇ, ଜେଡ୍। ଇଏ କହିଲା, "ସବୁ ଜାଣିଛି ଆଜ୍ଞା, ଆପଣ ମୋତେ ଖାଲି କୁହନ୍ତୁ, ଏମିତି ପରିସ୍ଥିତି କ'ଣ ହେଲା? ଏମିତି କେମିତି ବୁଲୁଛନ୍ତି?" ନା, ମୋ ଝିଅ ବାହାଘର କରିବା ପାଇଁ ମୋତେ ଟଙ୍କା ଦରକାର ଆଉ ମୁଁ ବର୍ତ୍ତମାନ ସେଥିପାଇଁ ଯୋଗାଡ଼ କରିବା ପାଇଁ ବୁଲୁଛି ଘରେ ଘରେ ବୁଲି ବୁଲି। ସବୁ କଥା ଶୁଣିବା ପରେ ଧନୀ ବ୍ୟକ୍ତି ଜଣକ ତା ଟ୍ରିଜୋରିକି ଗଲେ ଆଉ 5 ଲକ୍ଷ ଟଙ୍କା କାଢ଼ି ରାଜୁଆକୁ ଦେଲେ। କହିଲେ, "ଝିଅ ବାହାଘର ଆରାମସେ କରନ୍ତୁ।" ତ ଏ କଥା ଶୁଣିବା ପରେ ରାଜୁଆ ତାକୁ ପଚାରିଲା ଯେ ମୋତେ ଏ ଉପକାର କରିବାର କାରଣ କ'ଣ? ଏକଥା ପଚାରିବା ପରେ ଧନୀ ବ୍ୟକ୍ତି ଜଣକ ତାଙ୍କୁ କହିଲେ ଯେ ଆପଣ ବହୁତ ବର୍ଷ ପୂର୍ବରୁ ନିଜ କାର୍ ନେଇକି ଆସୁଥିଲେ, ମନ ଅଛି? ରାଜୁଆ କହିଲା, "ହଁ, ମନ ଅଛି।" ନା, ଗୋଟେ ନଳା ଦାଢ଼ରେ ରଖୁଥିଲେ, ମନ ଅଛି? ନା, ହଁ, ମନ ଅଛି। ଆଉ ନିଜ ମଦ ବୋତଲ ଯାହା ସବୁ ଆଣିଥାନ୍ତି, ସେ ନଳା ଭିତରେ ଫିଙ୍ଗି ଦିଅନ୍ତି, ମନ ଅଛି? ନା, ହଁ, ମନ ଅଛି। ନା, ମୁଁ ସେଇ ପିଲା ଯିଏ ସେ ନଳାରେ ରହୁଥିଲି ଆଉ ଆଜି ମୁଁ ଆପଣଙ୍କୁ ଫିଙ୍ଗିଥିବା ମଦ ବୋତଲ ଗୋଟେଇକି ପାଠ ପଢ଼ିକି ଏତେ ବଡ଼ ମଣିଷ ହେଇକି ବସିଛି। ଆଉ ମୁଁ ଆପଣଙ୍କ ଉପକାର ସକାଶେ ଆଜି ଏତେ ବଡ଼ ହେଇଛି, ତେଣୁ ଆପଣଙ୍କୁ ସାହାଯ୍ୟ ବଦଳରେ ସାହାଯ୍ୟ କରିବାକୁ ଚାହୁଁଛି। ଏତିକି କହି ସେ ଧନୀ ବ୍ୟକ୍ତି ଜଣକ ରାଜୁଆକୁ ନେଇ ଆଉ ଗୋଟେ ସ୍ଥାନକୁ ଗଲେ। ସେ କହିଲେ, ଏଠି କାହାକୁ ଦେଖା କରିବାର ଅଛି? ନା, ଆସନ୍ତୁ, ଦେଖାଉଛି। ଜଣେ ବୃଦ୍ଧ ବ୍ୟକ୍ତି ଜଣେ, ବୃଦ୍ଧ ମହିଳା ଜଣେ ବାହାରିଲେ ଆଉ ରାଜୁଆକୁ ହଠାତ୍ ଦେଖିକି ଚିହ୍ନି ପାରିଲେ। ଆଉ ଚିହ୍ନିକି କହିଲେ, "ଆରେ, ଆପଣଙ୍କ ଇଏ କି ଅବସ୍ଥା? ମୁଁ ଆପଣଙ୍କୁ କେବେଠାରୁ ଖୋଜୁଛି, ହେଲେ ଆପଣ ମୋତେ ଦେଖା ଦେଉନାହାନ୍ତି।" ରାଜୁଆ କହିଲା, "ମୁଁ ସବୁ କିଛି ବିକିଲା ପରେ ଗାଁକୁ ପଳେଇଥିଲି।" ସେ ବୃଦ୍ଧ ମହିଳା ଜଣକ ନିଜ ପରିଚୟ ଦେଲେ। ଇଏ ହେଉଛନ୍ତି ସେଇ ବୃଦ୍ଧ ମହିଳା, ଯିଏ 20 ବର୍ଷ ପୂର୍ବରୁ ଟ୍ୱିଙ୍କଲ୍ ବାର୍ ଚଲାଉଥିଲେ। ଆଉ ୟାଙ୍କରି ବାର୍ରେ ହିଁ ରାଜୁଆ ନିଜ ଫ୍ୟାକ୍ଟ୍ରି ବନ୍ଧା ରଖିକି ମଦ ପିଉଥିଲେ। ତେଣୁ ଟ୍ୱିଙ୍କଲ୍ ଆଜି ବୃଦ୍ଧ ଅବସ୍ଥାରେ ଅଛନ୍ତି। ସେ ଜଣାଇଲେ ଯେ ଆଉ ତମେ ବନ୍ଧା ରଖିଥିବା ଗୋଟେ ଫ୍ୟାକ୍ଟ୍ରିରୁ ମୋ ପରିଶ୍ରମରେ ଅନେକ ଫ୍ୟାକ୍ଟ୍ରି ଗଠନ କଲି। ଏବେ ମୋତେ ତୁମ ଫ୍ୟାକ୍ଟ୍ରିର କୌଣସି ଆବଶ୍ୟକତା ନାହିଁ। ସେ ଫ୍ୟାକ୍ଟ୍ରି ମୁଁ ତୁମକୁ ରିଟର୍ଣ୍ଣ କରୁଛି। ତୁମେ ପୁନଶ୍ଚ ସେ ଫ୍ୟାକ୍ଟ୍ରିର ମାଲିକ ହୋଇ ନିଜ ଜୀବନଯାପନ କର। ରାଜୁଆ ଏ କଥା ଶୁଣି ରାଜୁଆର ଖୁସି ଅଠିକଣା ହୋଇଗଲା। ଗୋଟେ ପଟେ ତ ଝିଅକୁ ବାହା କରିବା ପାଇଁ ଟଙ୍କା ମିଳିଗଲା ଆଉ ଦ୍ୱିତୀୟ ଥରରେ 20 ବର୍ଷ ପୂର୍ବରୁ ବନ୍ଧା ପଡ଼ିଥିବା ଟ୍ୱିଙ୍କଲ୍ ବାର୍ର ସେ ଫ୍ୟାକ୍ଟ୍ରି ପୁଣି ରିଟର୍ଣ୍ଣ ମିଳିଗଲା। ରାଜୁଆ ସହରରେ ଆସି ଖୁସି ବାସିରେ ନିଜ ଖୁସି ଫେରେଇ ନିଜ ଗାଁକୁ ଫେରିଲା। ଫ୍ରେଣ୍ଡସ୍, ଏଥିରୁ ଆପଣମାନେ କ'ଣ ଶିଖିଲେ? ଆପଣମାନେ ଏହା ଶିଖିଲେ ନା ଯେ ମଦ ପିଉଥିବା ଲୋକ ଦିନେ ନା ଦିନେ ଧନୀ ହେଇଥିବ ପଛେ, ଗରିବ ନିଶ୍ଚୟ ହେବ। ଆଉ ମଦ ବିକୁଥିବା ଲୋକ ଗ୍ୟାରେଣ୍ଟେଡ଼ ମାଲଦାର ହେଇଯିବ। ତେଣୁ ନିଜ ଜୀବନକୁ ନିଶାରୁ ଦୂରରେ ରଖନ୍ତୁ। ଆଉ ଆମ ଆସ୍କା ଭାଇମାନେ, ମୋତେ ପ୍ଲିଜ୍ ଦୟାକରି ଖରାପ ଭାବନ୍ତୁନି। ମୁଁ ଆପଣଙ୍କ ଭଲ ପାଇଁ ହିଁ କହୁଛି।